ଦଶହରା ଦେଖିପାରୁଥିବେ। ଯେହେତୁ କଟକ ଏବଂ କଟକ ପ୍ରସିଦ୍ଧ ଦଶହରା ଭାଇଚାରାର ପର୍ବ ଭାଇଚାରାର ସହର କଟକ ଆପଣ ସିଧାସଳଖ ମାଆଙ୍କୁ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଦିବ୍ୟ ଜ୍ୟୋତି ଆଭାସିତ ମାଆଙ୍କର ମୁଖମଣ୍ଡଳ ଏବଂ ଆମ ସହ ପୂଜା କମିଟିର ଯିଏ ମେମ୍ବର ଅଛନ୍ତି ସିଏ ମଧ୍ୟ ଆମ ପାଖରେ ଅଛନ୍ତି ତାଙ୍କ ସହ ଆମେ ସିଧାସଳଖ ଆଲୋଚନା କରିବା। ସାର୍ ଟିକେ ସମ୍ପାଦକ କଲେଜ ପୂଜା ପ୍ରତିଷ୍ଠାନ ଜଗନ୍ନାଥ ସାହୁ ସାର୍ ଦୀର୍ଘ 2 ବର୍ଷର କୋଭିଡ୍ କଟକଣା ପରେ ଚଳିତ ବର୍ଷ ଦଶହରା ବେଶ ଧୁମ୍ଧାମ୍ରେ ପାଳନ ହେଉଛି କିଭଳି କ'ଣ ଏକ୍ଚୁଆଲି କୋଭିଡ୍ ଆମର 2 ବର୍ଷ ହେଲାଣି ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ବର୍ତ୍ତମାନ କଟକ ସହରରେ 2 ବର୍ଷ ପରେ କୋଭିଡ୍ ପରେ କଟକ ସହରକୁ ପ୍ରଥମ ଚାନ୍ଦିମେଢ଼ କଲେଜ ଛକ ପୂଜା ପ୍ରତିଷ୍ଠାନ ଭେଟି ଦେଇଥିବାରୁ ଆମେ ଅତ୍ୟନ୍ତ ତା ପାଇଁ ଖୁସି। ନିଶ୍ଚିତ ଭାବରେ ଦେଖୁଥିଲେ ପ୍ରତିକ୍ରିୟା ଦେଉଥିଲେ 2 ବର୍ଷର କୋଭିଡ୍ କଟକଣା ପରେ ଚଳିତ ବର୍ଷ ମଣ୍ଡପରେ ବା ପୂଜା ପାଉଛନ୍ତି ଏବଂ ଲୋକଙ୍କର ମଧ୍ୟ ବେଶ ଗହଳି ଜମିଛି ଆଉ ଜଣେ ମଧ୍ୟ ଆମ ସହ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। 2 ବର୍ଷ କୋଭିଡ୍ କଟକଣା ପରେ ଚଳିତ ବର୍ଷ ଦଶହରା ବେଶ ଭିଡ଼ ଜମିଛି ବାହାରେ ଭଜନ ସମାରୋହ ମଧ୍ୟ ଚାଲିଛି କେମିତି ଦେଖୁଛନ୍ତି ପରିବେଶ ଆପଣମାନେ ଦେଖିପାରୁଥିବେ କେଉଁଭଳି ଦୀର୍ଘ 2 ବର୍ଷ ପରେ ମା ଜଗତ ଜନନୀ ମା ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି ଆଉ ସମସ୍ତଙ୍କୁ ମୁଁ ଶାରଦୀୟ ଅଭିନନ୍ଦନ ଜଣାଉଛି କଲେଜ ଛକ ପୂଜା କମିଟି ତରଫରୁ। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ଭିଡ଼ ଆରମ୍ଭ ହୋଇଗଲାଣି ଆଉ ସମସ୍ତଙ୍କୁ ଏତିକି ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆପଣ ଦୃଶ୍ୟ ଦେଖୁଥିଲେ ମାଆଙ୍କୁ ମଧ୍ୟ ଦେଖୁଥିଲେ କି ସୁନ୍ଦର ଭାବରେ ଚାନ୍ଦିମେଢ଼ ହୋଇଛି ପୁରା ମାଆଙ୍କର ମୁଖମଣ୍ଡଳ କେତେ ସୁନ୍ଦର ଦେଖାଯାଉଛି ଏବଂ କ୍ୟାମେରା ପର୍ସନ୍କୁ କହିବି ବାହାରର ଦୃଶ୍ୟ ମଧ୍ୟ ଦେଖେଇବେ ଦେଖିପାରୁଥିବେ ଲୋକଙ୍କର ମଧ୍ୟ ବେଶ ଗହଳି ଜମିଛି ଲୋକମାନେ ବେଶ ଭାବପୂର୍ଣ୍ଣ ହୋଇଛନ୍ତି ଏବଂ ବେଶ ଏନ୍ଜୟ କରୁଛନ୍ତି ଦଶହରାକୁ କାହିଁକିନା 2 ବର୍ଷ କୋଭିଡ଼ କଟକଣା ଭିତରେ ସେ ଏନ୍ଜୟ କରିପାରିନଥିଲେ ଦଶହରା ଏବଂ ଚଳିତ ବର୍ଷ ସେ ଦଶହରାକୁ ଏନ୍ଜୟ କରୁଛନ୍ତି ବହୁତ ଧୁମ୍ଧାମ୍ର ସହ ମଧ୍ୟ ଦଶହରା ପାଳନ ହେଉଛି ଦେଖିପାରୁଥିବେ ଭଜନ ସମାରୋହ ମଧ୍ୟ ଚାଲିଛି ଏବଂ ଲୋକଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଆମ ସହ ଜଣେ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କ ସହ ମଧ୍ୟ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିବା। ସାର୍ କେମିତି ଦେଖୁଛନ୍ତି ମାହୋଲ 2 ବର୍ଷ ପରେ ଦଶହରା ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମର ଏଇଟା ନୂଆ ଚାନ୍ଦିମେଢ଼ ମାନେ କଟକର ନୂତନ ଚାନ୍ଦିମେଢ଼ କଲେକ୍ଟର ପୂଜା ପ୍ରତିଷ୍ଠାନ ଯୋଡ଼ି ହେଇଛି ଆମ ସହିତ ଦେଖିବାକୁ ସୁନ୍ଦର ଲାଗୁଛି। ଲୋକ ବି ଗହଳି ଅଛନ୍ତି ଭଲ ଭିଡ଼ ବି ଅଛି ପ୍ରଥମ ଦିନରେ। ନିଶ୍ଚିତ ଭାବରେ ଦେଖୁଥିଲେ ସେ ପ୍ରତିକ୍ରିୟା ଦେଉଥିଲେ 2 ବର୍ଷ ପରେ ଯେହେତୁ କୋଭିଡ଼ କଟକଣା ପରେ ଚଳିତ ବର୍ଷ ଦଶହରା ବେଶ ଧୁମ୍ଧାମ୍ର ସହ ପାଳନ ହେଉଛି ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଏବଂ ଦେଖିପାରୁଥିବେ ସେପଟେ ଭଜନ ସମାରୋହ ମଧ୍ୟ ଚାଲିଛି ଲୋକମାନେ ବେଶ ଏନ୍ଜୟ ମଧ୍ୟ କରୁଛନ୍ତି।